ତ ହାଲୋ ସାଙ୍ଗମାନେ, ମୁଁ ସକାଳୁ ସକାଳୁ ଗାଧେଇ ପାଧେଇ ରେଡ଼ି ହେଇଗଲି, କାହିଁକି ନା ଆଜି ହେଉଛି ମୋ ପୁଅର ଜନ୍ମଦିନ। ତ ପ୍ରଥମେ ମୁଁ ନଡ଼ିଆ କୋରିଦେଲି ଲଡ଼ୁ ବନେଇବା ପାଇଁ। ତାପରେ ଏଇଠି ଆସିଲି ଟିକେ ପୁଅକୁ ସଜେଇବା ପାଇଁ। ମୁଁ ଠିକ୍ସେ ଚନ୍ଦନ ଲଗେଇ ପାରିଲିନି ବୋଲି ତା ମାଉସୀ ତାର ଭଲସେ ଚନ୍ଦନ ଲଗେଇଦେଲା। ତାପରେ ମନ୍ଦିର ଗଲୁ ଆମେ ପୂଜା କରିବାକୁ। ଏପଟେ ତା ଆଈ ନିମକି ଛାଣୁଥିଲା। ତା ମାଉସୀ ତ ପୁରା ଦିନ ରୋଷେଇର ହିଁ ଦାୟିତ୍ୱ ନେଇଥିଲା ସେ, କାହିଁକି ନା ବହୁତ ଟେଷ୍ଟି ରୋଷେଇ ବନାଏ। ଏପଟେ ବୋଉ ବଡ଼ମା ତାକୁ ହେଲ୍ପ କରିଥିଲେ। ତ ପୂଜା ସରିଲା ପରେ ମୁଁ ଆସିକି ଟିକେ ପାଏସ ବନେଇଦେଲି। ତାପରେ ଏପଟେ ଆମ ଡାଲମା ପାଇଁ ପରିବା ସିଝା ଚାଲିଥିଲା। ତ ସେଇ ତରକାରୀକୁ ସମସ୍ତେ ଟିକେ ଟିକେ ଖୁସୁଣି ମାରି ଦେଉଥିଲେ। ତାପରେ ଅଟା ଦଳା ସରିଲା ପରେ ଏଠି ପୁରୀ ହେଲା। ତ ପୁରୀ କରିସାରିଲା ପରେ ଏପଟେ ସାନ ଭଉଣୀ ଖେଚୁଡ଼ି ବସେଇ ଦେଇଛି। ତ ସେ କହିଲା, ମୁଁ ଟିକେ ଖେଚୁଡ଼ି ତିଆରି କରିବି। ମୁଁ କହିଲି, ହଉ ବନା ତୋର ଆଉ। ତାପରେ ତା ସାଙ୍ଗରେ ବି ଟିକେ ମଜାମସ୍ତି ଚାଲିଥାଏ, ଦେ ଖେଚୁଡ଼ି ଏମିତି କରିଛୁ, ସେମିତି କରିଛୁ, ସିଏ ଟିକେ ଚିଡ଼ି ଯାଉଥାଏ। ତ ଫାଇନାଲି ତରକାରୀ ଆମର ଏଠି ରେଡ଼ି ହେଇଗଲା, ପାଏସ ବି ରେଡ଼ି ହେଇଗଲା। ଏପଟେ ମୋ ବଡ଼ବାପା ଅଟା ଦଳୁଛନ୍ତି, ତାର କିନ୍ତୁ ଖେଚୁଡ଼ି ଏପର୍ଯ୍ୟନ୍ତ ସରୁନି। ତ ଏପଟେ ବର୍ଥଡ଼େ ପାଇଁ ବେଲୁନ୍ ଫେଲୁନ୍ ଫୁଙ୍କା ସରିଲା, କେକ୍ କଟିଂ ବି ସରିଲା, ସବୁ ଖାଇ ପିଇକି ଘରକୁ ଗଲେ। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ ସାଙ୍ଗମାନେ।